ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଚ୍ୟାନେଲ ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାର କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ଯୋଜନା ନେଇକି ଆସିଛନ୍ତି, ଯାହାର ନାମ ହେଉଛି କାଳିଆ ଯୋଜନା। ତେବେ ଏ କାଳିଆ ଯୋଜନାରେ କୃଷକମାନଙ୍କ ପାଇଁ କି କି ସୁବିଧା ସବୁ ଅଛି ଏବଂ ଏହି ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ଯଦି ବି ନାହିଁ ଆପଣ କିପରି ଭାବରେ ଆବେଦନ କରିପାରିବେ, ଏହି ସବୁ କିଛି ପାଇଁ ମୁଁ ଏକ ପୂର୍ବରୁ ଭିଡ଼ିଓ ନେଇକି ଆସିଥିଲି, ଯାହାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନରେ ଲେଖିଦେଇଛି ଏବଂ ଆପଣ ଯାଇକି ସେଠାରେ ଦେଖିପାରିବେ ଏବଂ ସବୁକିଛି ବୁଝିପାରିବେ। ମୁଁ ଆଜି ଆପଣମାନଙ୍କୁ ଏହି କାଳିଆ ଯୋଜନାର କିଛି ନୂଆ ଅପଡ଼େଟ୍ ବିଷୟରେ କହିବି କି ଆପଣ କେବେ ଯେଉଁ ଆପଣ ଆପଣଙ୍କର ନାମ ଯେଉଁ ଆବେଦନ କରୁଛନ୍ତି, ତା'ର ଶେଷ ତାରିଖ କେବେ ଏବଂ ଆପଣଙ୍କୁ ଆପଣଙ୍କର କାଳିଆ ଯୋଜନା ମାଧ୍ୟମରେ ଆପଣଙ୍କ ପାଖକୁ କେବେ ଟଙ୍କା ଆସିପାରିବ ଏବଂ ଯଦି ଆପଣଙ୍କୁ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଫର୍ମ ମିଳୁନାହିଁ, ତେବେ ଅନ୍ୟ କେଉଁଠି ଆପଣଙ୍କୁ ଫର୍ମ ମିଳିବ। ମୁଁ ଏଇ ସବୁ କିଛି କଥା ଏହି ଭିଡ଼ିଓରେ ଆଜି ସମ୍ପୂର୍ଣ୍ଣ ରୂପେ କହିବି। ତେବେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ବଜାଇ ଦିଅନ୍ତୁ, ତାକି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏବେ ଲମ୍ବା ଲାଇନ୍ ଲାଗିଛି କିମ୍ବା ବହୁତ ଭିଡ଼ ଜମୁଛି ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ବହୁତ କମ୍ ଫର୍ମ ଆସୁଛି, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଫର୍ମ ମିଳିପାରୁନାହିଁ। ତ ଆପଣମାନେ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ଆସିଯାଇଛି କି ଆପଣଙ୍କୁ ସେହି ଫର୍ମ, ସେହି ଗ୍ରୀନ୍ ଫର୍ମ ହେଉ କିମ୍ବା ରେଡ଼୍ ଫର୍ମ ହେଉ, ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଜେରକ୍ସ ସେଣ୍ଟର କିମ୍ବା ଆପଣଙ୍କର ସାଇବର କେଫ୍, ନିକଟସ୍ଥ ସାଇବର କେଫ୍ରେ ସେଇ ଫର୍ମ ମିଳିଯିବ। ଆପଣମାନେ ସେ ଫର୍ମକୁ ଆଣିକି, ସେଇ ଫର୍ମ ଓଡ଼ିଆରେ ଲେଖା, ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ଅଛି, ଆପଣମାନେ ଭଲରେ ପଢ଼ିକି, ତାକୁ ଭଲରେ ଫିଲ୍ଅପ୍ କରିକି, ସେଥିରେ ଯାହା ବି ଡକୁମେଣ୍ଟ ଦରକାର ଅଛି, ସେଇ ଡକୁମେଣ୍ଟ ସବୁ ଦେଇକି ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯାଇକି ସବମିଟ୍ କରିପାରିବେ। ତେବେ ଏହି ଫର୍ମ ସବମିଟ୍ କରିବାର ଶେଷ ତାରିଖ କେବେ, ଆପଣମାନଙ୍କୁ କହିଦେଉଛି ମୁଁ। ଏହି ଫର୍ମକୁ ସବମିଟ୍ କରିବାର ଶେଷ ତାରିଖ ହେଉଛି ଜାନୁଆରୀ 5ରୁ ଜାନୁଆରୀ 10। ଜାନୁଆରୀ 5 ତାରିଖରୁ ଜାନୁଆରୀ 10 ତାରିଖ ଭିତରେ ହିଁ ଆପଣମାନେ ଏହି ଫର୍ମକୁ ସବମିଟ୍ କରିପାରିବେ। ଯଦି ଆପଣମାନେ ଜାନୁଆରୀ 10 ତାରିଖ ପରେ ସବମିଟ୍ କରନ୍ତି, ତାହା ଆକ୍ସେପ୍ଟେବଲ୍ ହେବ ନାହିଁ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଆପଣ ନିକଟସ୍ଥ ସାଇବର କେଫ୍ କିମ୍ବା ଜେରକ୍ସ ସେଣ୍ଟର କିମ୍ବା ଆପଣଙ୍କ ଗ୍ରାମ ପଞ୍ଚାୟତରୁ ଫର୍ମ ଆଣି, ସେଟାକୁ ଭଲ ଭାବରେ ପୂରଣ କରି ଏବଂ ସେଥିରେ ଯାହା ବି ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟକୁ ସବମିଟ୍ କରି ଆପଣଙ୍କ ଗ୍ରାମ ପଞ୍ଚାୟତରେ ସବମିଟ୍ କରିପାରିବେ। ତେବେ ଏଠାରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହୁଛି, ଏହି କାଳିଆ ଯୋଜନାକୁ ଆପଣଙ୍କ ମାନଙ୍କ ପାଖକୁ କେବେ ଟଙ୍କା ଆସିବ? ତେବେ ଆର କ'ଣ ସବୁ ଡେଟ୍ ଅଛି, ଟଙ୍କା ଆସିବ କେବେ ଏବଂ କିପରି ଭାବରେ ଆସିବ ଏବଂ କେଉଁଠିକି ଆସିବ ଏଇ ଟଙ୍କା? ତେବେ ଆପଣମାନେ ଜାଣନ୍ତୁ, ଏହି ଟଙ୍କା ଡାଇରେକ୍ଟ ଆପଣଙ୍କ ଖାତାକୁ ହିଁ ଆସିବ, କାରଣ ଯେଉଁ ଫର୍ମରେ ଆପଣଙ୍କର ଖାତା ନମ୍ବର ଦେଇଥିବେ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟର ଖାତା ନମ୍ବର ଆପଣ ଦେଇଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଡାଇରେକ୍ଟ ଏଇ ପଇସା ଆସିଯିବ ଏବଂ ଏହା ଫେବୃଆରୀ ଲାଷ୍ଟରୁ ମାର୍ଚ୍ଚ ମାସ ଭିତରେ ହିଁ ଆପଣଙ୍କ ପାଖକୁ ଆସିଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ ଏଥିରୁ ଆପଣମାନେ କିଛି ଜାଣିପାରିଲେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରଖୁଛି ଦର୍ଶକ ବନ୍ଧୁ, ବାଏ ବାଏ, ଟେକ୍ କେୟାର।